ବୋଉ ଏ ରଙ୍ଗୀନ ସାୟା କାହାର? ପଡିଶା ଘର ଯଶୋଦାର ପରା ତାଙ୍କ ବାରିଆଡେ ଆମ୍ବ ଗଛଟା ଛାଇ ପଡୁଛି ସେଥିପାଇଁ ସେ ଏଇଠି ଆଣି ଶୁଖେଇ ଦେଇ ଯାଇଛି ଆଉ। ତାଙ୍କ ଘର ଛାଇ ପଡୁ କି ଖରା ପଡୁ ଏଠି କଣ ମାଇକିନାଙ୍କ ଜିନିଷ ପଡିଛି? ବସେ ତୋ ସହିତ କଥାବାର୍ତ୍ତା ସାନ କୁଆଡେ ଗଲା? ଏ ଟୋକା ଆଇଲୁ ମାଇ ଜିନିଷ ଆମ ଘରେ ପୁରଉଛନ୍ତି ମାଇ ଜିନିଷ ଡାଙ୍ଗର ଟାଙ୍ଗର କୁଆଡେ ବୁଲୁଛୁ ଏତେ ଚଇଞ୍ଚି କଣ ହେଇକି? ଆରେ ଏଇ ଆବେ ଏଟା ବାଳନା ସିସିଟିଭି ଛଡ କୋଉ ମାଇପକୁ ପଟେଇବାକୁ ଯାଉଛୁ ବେ? ଷ୍ଟାଇଲ ମାରିବା ମୋ ଆଗରେ ବନ୍ଦ କର ଷ୍ଟାଇଲ ମାରିବା ବନ୍ଦ କର। ଦେଖ ପୁଅ ଚତୁର୍ଥ ଶ୍ରେଣୀରେ ଗୋଟେ ରେବତୀ ନାମକ ଗୋଟେ ଝିଅକୁ ଭଲ ପାଇଥିଲି ତାକୁ ଗୋଟେ ପେଣଟେ ଦେଇଥିଲି ଦେଖିଲା ସିଏ ମତେ ପେଟି ଦେଇକି ଗୋଟେ ରାଡିଓ ଟୋକା ନେଇ ପଳେଇଲା। କୋଠାର କଲେଜରେ ଗୋଟେ ଝିଅକୁ ଭଲ ପାଇଥିଲି ତାକୁ ଦେଲି ସେ କୋଠା ଘରେ ନେଇକି ପ୍ରେମ କରୁଥିଲି ଦିନେ ସେ ଏତେ କୋଠର ହେଇଗଲା ଗଲା ବେଳକୁ ଆଉ ଗୋଟେ ଟୋକା ଧରିକି ବସିଛି ହେଲେ ଗୋଟେ ଝିଅ କାଠେଇକି ରହିଲା ସେ ହଉଛି ତୋ ମା ଆମ ଧର୍ମ ପତ୍ନୀ।